ନମସ୍କାର, ଆର୍ ଆର୍ ପୁଷ୍ପା କିଚେନ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନାଇବି ଚିକେନ୍ ବିରିୟାନୀର ରେସିପି। ବହୁତ କମ୍ ସମୟରେ ଇଜି ପ୍ରୋସେସ୍ରେ ବନାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଥରେ ମୋ ଶୈଳୀରେ ଚିକେନ୍ ବିରିୟାନୀ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ଚିକେନ୍ ବିରିୟାନୀ ବନାଇବା ପାଇଁ ପ୍ରଥମେ ମୁଁ କିଛି ଗୋଟା ମସଲାକୁ ନେଇଯାଇଛି। ଜିରା, ଅଳେଇଚ, ଲବଙ୍ଗ, ଧନିଆ, ଡାଲଚିନି, ଗୋଲମରିଚ, ତେଜପତ୍ର ଏହିସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। ଗୋଟା ମସଲା ସବୁ ଥଣ୍ଡା ହୋଇଗଲେ ଫାଇନ୍ ଗ୍ରାଇଣ୍ଡ କରିଦେବି। ଏଇଠି ମୁଁ 700 ଗ୍ରାମର ଚିକେନକୁ ନେଇଛି, ଭଲ ଭାବରେ ଧୋଇ ନେଇଛି। ପ୍ରଥମେ ମୁଁ ସେହି ଗୋଟା ମସଲାର ଗୁଣ୍ଡକୁ ଚିକେନରେ ଗୋଳାଇବି। ଏହି ମସଲା ଦେଲେ ଚିକେନର ଫ୍ଲେଭରଟି ବହୁତ ଭଲ ଆସିଥାଏ। ଏହାପରେ ମୁଁ ଦେଢ଼ ଫାଳ ଲେମ୍ବୁ ରସକୁ ଦେଇଦେବି। ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ଦେବେ। ପିଆଜକୁ ଛୋଟ ଛୋଟ କରି ଏଇଭଳି ପକାଇଦେବେ। ଟମାଟୋକୁ ବି ଛୋଟ ଛୋଟ କରି ପକାଇଦେବେ। ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ, ଚିକେନ୍ ମସଲା ଗୋଟେ ଚାମଚ, ଗରମ ମସଲା ହାଫ୍ ଚାମଚ ଆଉ ସାହି ବିରିୟାନୀ ମସଲା 2 ବଡ଼ ଚାମଚ, ଦହି ଗୋଟେ କପ୍, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇ ଭଲ ଭାବରେ ଗୋଳାଇବା। ଏହା ମ୍ୟାରିନେଟ୍ ପାଇଁ 30 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ରେ ରଖିଦେବା। ଏହାପରେ ଆମେ 5ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିଭଳି ସ୍ଲାଇସ୍ କରି କାଟି ଦେଇଛି। କରେଇରେ ତେଲ ଅଧିକ ଟିକେ ନେଇଛି, ଗରମ କରିଦେଇଛି ତେଲକୁ। ତେଲ ଗରମ ହେଇଗଲେ ପିଆଜକୁ ସେ ତେଲରେ ଫ୍ରାଏ କରିବି। ବିରିୟାନୀ ପାଇଁ ଫ୍ରାଏ ଅନିଅନ୍ ବହୁତ ଜରୁରୀ। ପିଆଜ ଏଇଠି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ପିଆଜକୁ ଏବେ କାଢ଼ିଦେବି ପ୍ଲେଟ୍କୁ। ଏବେ 5ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼ାଇ ଧୋଇ ନେଇ ଦୁଇ ଫାଳ କରିଦେଇଛି। ସେଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇ ଗୋଳେଇ ଦେଉଛି। ସେହି ତେଲରେ ଏହି ଆଳୁକୁ ଫ୍ରାଏ କରିବି। ବିରିୟାନୀରେ ଆଳୁ ଦେଲେ ବହୁତ ହି ଭଲ ଟେଷ୍ଟ ଆସିଥାଏ। ଆଳୁ ଆମର ଫ୍ରାଏ ହେଇଗଲାଣି। ଏବେ ଆଳୁକୁ ଆମେ କାଢ଼ି ଦେଇକି ସାଇଡ଼୍ରେ ରଖିଦେବା। ଏବେ ସେହି ତେଲରେ ଚିକେନକୁ କୁକ୍ କରିବା। କିଛି ବି ମୁଁ ଏଠି ଗୋଟା ମସଲା ଦେଉନାହିଁ। ଗୋଟା ମସଲା ଗୁଣ୍ଡ କରିକି ଦେଇଥିଲି, ତା'ର ସବୁ ଫ୍ଲେଭର ସେଇଥିରେ ଆସିଯାଇଥିବ। ଆଉ ଆମେ ଚାଉଳରେ ବି ମଧ୍ୟ ଗୋଟା ମସଲା ଦେବା। ପ୍ରଥମେ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ କୁକ୍ କରିବା। ଘୋଡ଼ଣୀ ଘୋଡ଼ାଇ ଦେବା। ଏବେ ଆମେ ରାଇସ୍କୁ କୁକ୍ କରିବା। ଏଇଠି ମୁଁ ମେଜରିଂ କପ୍ରେ ମାପିକି 500 ଗ୍ରାମରେ ବାସୁମତୀ ବିରିୟାନୀ ରାଇସ୍ ନେଇଛି। ଏହାକୁ ଭଲ ଭାବରେ ଧୋଇ ସାଇଡ଼୍ରେ ରଖିଦେବି। ରାଇସ୍ କୁକ୍ ହେବା ପାଇଁ ଗୋଟେ ହାଣ୍ଡିରେ ପାଣି ନେବି। ସେଥିରେ ସବୁ ଗୋଟା ମସଲାକୁ ଦେଇଦେବି। ଲୁଣ ଦେଇଦେବି 3 ଚାମଚ। ଲୁଣ ଟିକେ ଅଧିକା ଦିଆଯିବ। ଘିଅ ଗୋଟେ ଚାମଚ, ତେଲ ଗୋଟେ ଚାମଚ ଦେଇ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଚିକେନରେ ଘୋଡ଼ଣୀ କାଢ଼ିଦେବା। ଖୁସୁଣି ଲଗାଇ ଟିକେ ଚିକେନକୁ ଏଇଭଳି ଭାବରେ ଢାଙ୍କିଦେବା। ଏହାପରେ ଆମେ ଚିକେନକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 15 ମିନିଟ୍ କୁକ୍ କରିବା। ଏଇଠି ଆମର ପାଣି ଫୁଟିଗଲାଣି। ଧନିଆ ପତ୍ର ଏହି ସମୟରେ ଦେଇଦେବି। ଧୋଇ ରଖିଥିବା ଚାଉଳକୁ ଏହି ସମୟରେ ଦେଇଦେବି। ଏହାପରେ ଆଉ ଥରେ ଦେଖିଦେବି ଚିକେନ୍ ଏଠି କୁକ୍ ହେଇଗଲାଣି। ଏବେ ଆମେ ଅଳ୍ପ କିଛି ପାଣି ଦେଇକି ବି କୁକ୍ କରିବେ। ଚିକେନ୍ ଏଠି ଆମର ରେଡ଼ି ହେଇଗଲାଣି। ମୁଁ ଆପଣଙ୍କ ପାଖରୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଭାତ ହେଇଗଲାଣି। ବିରିୟାନୀ ପାଇଁ ରାଇସ୍କୁ ଆମେ 70% କୁକ୍ କରିବାର ଅଛି। ମୁଁ ଏଠି ଗୋଟେ ଭାତ ଦବେଇକି ଦେଖୁଛି। ଦେଖନ୍ତୁ, ଚାଉଳ ଭଲ ଭାବରେ ଆରାମସେ ଭାଙ୍ଗି ଯାଉଛି। ଏଠି ଆମର ଚାଉଳ ଭଲ ଭାବରେ କୁକ୍ ବି ହେଇଯାଇଛି, 80% କୁକ୍ ହେଇଯାଇଛି। ଏବେ ଆମେ ଭାତକୁ ଗାଳିକି ରଖିଦେବେ। ଆପଣ ଚାହିଁଲେ ଷ୍ଟ୍ରେନରରେ ବି ଛାଣି ପାରିବେ। ମୁଁ ଏଠି ଭାତକୁ ଗାଳି ଦେଇଛି। ଏବେ ଆମେ ଲେୟାରିଂ କରିବା। ଯେଉଁ ପାତ୍ରରେ ଆମେ ଦମ୍ ଦେବା, ସେଇ ପାତ୍ରକୁ ପ୍ରଥମେ ଗ୍ୟାସ୍ରେ ଗରମ କରିଦେବେ। ଅଳ୍ପ ଟିକେ ତେଲ ଦେବେ, ଯାହାଫଳରେ ତଳୁ ଲାଗିଯିବ ନାହିଁ କି ପୋଡ଼ିବ ନାହିଁ। ପ୍ରଥମେ ଆମେ ଚିକେନକୁ ଦେଇଦେବା, ତା ଉପରେ ଆମେ ଭାତକୁ ଦେଇଦେବା। ଫ୍ରାଏ ଅନିଅନ୍ ଦେଇଦେବା, ଧନିଆ ପତ୍ର ଦେଇଦେବା, ଆଳୁକୁ ରଖିଥିବା ଦେଇଦେବା। ଏହା ଉପରେ ପୁଣି ଥରେ ଚିକେନ୍ ଦେବା। ବିରିୟାନୀ ମସଲାକୁ ଅଳ୍ପ କରି 2 ପିଞ୍ଚ ଦେବା। ଏହିପରି ଭାବରେ ଲେୟାରିଂ କରିବା। ମୁଁ ଏଠି 3ଟି ଲେୟାର କରିଛି। ଉପରେ ଫ୍ରାଏ ଅନିଅନ୍, ଧନିଆ ପତ୍ର, କିଛି ଘିଅ, 1 ଚାମଚ ଘିଅ ଆଉ ବିରିୟାନୀ ମସଲା ସ୍ପ୍ରିଙ୍କଲ୍ କରିଦେଇଛି। ବିରିୟାନୀର ଭଲ ସ୍ମେଲ୍ ପାଇଁ କେୟାର୍ଡ଼ ୱାଟର୍ ଦେଇଛି। କଲର୍ ହେବା ପାଇଁ ଫୁଡ଼୍ କଲର୍ ଦେଇଛି। ଏଇଭଳି ଚାରିପାଖରେ ସ୍ପ୍ରେଡ୍ କରିଦେବେ। ଏହାପରେ ଘୋଡ଼ଣୀ ଘୋଡ଼ାଇ, ମୁଁ ଅଟା ଏଥିରେ ଦେଇନାହିଁ, ଚାରିପାଖରେ ମୁଁ ଏଇଭଳି କ୍ଲିପ୍ ଲଗାଇ ଦେଇଛି। ଏହାର ବାଷ୍ପ ବାହାରକୁ ବାହାରିବ ନାହିଁ। ଏହାପରେ ବିଲକୁଲ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ ଦମ୍ ହେବାକୁ ଛାଡ଼ିଦେବି। ଏହା ଉପରେ ମୁଁ ଏଇଭଳି ଓଜନିଆ ଜିନିଷ ରଖିଦେଇଛି। ଏବେ ଆମର ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ଏବେ ଘୋଡ଼ଣୀ ଖୋଲିବା। ଦେଖନ୍ତୁ, ବହୁତ ଭଲ କଲରଫୁଲ୍ ହେଇଛି। ମୁଁ ବିଲକୁଲ ଆପଣଙ୍କୁ ଚଟୁରେ ଦେଖାଇ ଦେଉଛି, ତଳୁ ମୋର ବିଲକୁଲ ଲାଗିନାହିଁ ଆଉ ଚାଉଳ ବି ମଧ୍ୟ ପୁରା ଖିଲା ଖିଲା ରହିଛି। ବିରିୟାନୀର ସ୍ମେଲ୍ ମଧ୍ୟ ଭଲ ଆସୁଛି। ଆପଣ ନିଶ୍ଚୟ ଏଇଭଳି ଟ୍ରାଏ କରନ୍ତୁ। ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।